ସ୍ୱଚ୍ଛତା ପକ୍ଷ ପାଳନ। ହଁ ଆଜ୍ଞା, ଘନାମାଲ ଗ୍ରାମରେ ଷ୍ଟାର ପ୍ଲସ୍ କ୍ରିକେଟ ଘନାମାଲ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଷ୍ଟାର ପ୍ଲସ୍ କ୍ରିକେଟ ଦଳ ତରଫରୁ ଗ୍ରାମରେ ଏକ ସ୍ୱଚ୍ଛ ଭାରତ ଅଭିଯାନ ଉପଲକ୍ଷେ ଦଳ ଅଧିନାୟକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ଓ ଉପ ଅଧିନାୟକ ଶ୍ରୀଯୁକ୍ତ ସୌରଭ ଛତର ତତ୍ତ୍ୱାବଧାନରେ ଏକ ଜନସଚେତନତା ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ପରେ ଗ୍ରାମରେ ଥିବା ଗ୍ରାମଦେବୀ ମା କାଳୀ ଡୁଙ୍ଗୁରିଏନ୍ ମନ୍ଦିରର ପରିସରକୁ ସଫା ସୁତୁରା କରାଯାଇ ମନ୍ଦିରର ଚାରିପାଖରେ ନଡ଼ିଆ ଓ ବଉଳ ଗଛ ରୋପଣ କରାଯାଇଛି। ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ଶପଥ ଗ୍ରହଣ କଲେ। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା ବାର୍ତ୍ତା। ଆଜି ଆମେ ସ୍ୱଚ୍ଛତା ଅଭିଯାନ ଉପରେ କାର୍ଯ୍ୟକ୍ରମ କରିଛୁ। ସ୍ୱଚ୍ଛତା ପକ୍ଷ ପାଳନ କରୁଛୁ। ଏହି ପକ୍ଷ ପାଳନ କରିବାର ପୂର୍ବରୁ ଆମେ ଆମ ସମସ୍ତ କ୍ରିକେଟ ଦଳର ଅଧିନାୟକ ଦିଲ୍ଲୀପ କୁମାର ସାହୁ, ଉପ ଅଧିନାୟକ ସୌରଭ ଛତର, ତା ସହିତ ସମସ୍ତ କ୍ରିକେଟ ଖେଳାଳି ମାନେ ଯୋଗ ଦେଇଥିଲେ। ପ୍ରଥମେ ଆମେ ଏକ ଶୋଭାଯାତ୍ରା କରିଥିଲୁ ଗାଁରେ। ଶୋଭାଯାତ୍ରା କଲା ପରେ ମନ୍ଦିରର ପରିସରକୁ ଆମେ ସଫାସୁତୁରା କଲୁ। ସଫାସୁତୁରା ପରେ ନଡ଼ିଆ ଏବଂ ବଉଳ ଗଛ ଚତୁଃପାର୍ଶ୍ୱରେ ଆମେ ରୋପଣ କରିକରି ପରିବେଶ ସୁରକ୍ଷା ଉପରେ ଆମେ ଜନସଚେତନ ସୃଷ୍ଟି କଲୁ। ଏହି ସ୍ୱଚ୍ଛତା ପକ୍ଷେ ଆଜି ଆମେ ଏକ ଶପଥ ନେବୁ। ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ମୁଁ ଆଜି ମୁଁ ଆଜି ଏହି ଶପଥ କରୁଅଛି ଯେ ଏହି ଶପଥ କରୁଅଛି ଯେ ମୋ ଘର, ମୋ ଘର, ମୋ ଗାଁ, ମୋ ଗାଁ, ମୋ ମନ୍ଦିର ମୋ ମନ୍ଦିର ସଫାସୁତୁରା ରଖିବି। ସଫାସୁତୁରା ରଖିବି। ସପ୍ତାହକ ସପ୍ତାହକ ଗୋଟିଏ ଦିନ ଗୋଟିଏ ଦିନ ଗୋଟିଏ ଘଣ୍ଟା ଗୋଟିଏ ଘଣ୍ଟା ସ୍ୱଚ୍ଛତା ଉପରେ ସ୍ୱଚ୍ଛତା ଉପରେ ଶ୍ରମଦାନ କରିବି। ଶ୍ରମଦାନ କରିବି। ମୁଁ ମୁଁ ଘରେ, ଘରେ, ମନ୍ଦିରରେ, ମନ୍ଦିରରେ, ଗାଁରେ ଗାଁରେ କୌଣସି ମଇଳା ପକାଇବି ନାହିଁ କୌଣସି ମଇଳା ପକାଇବି ନାହିଁ କି କି ଅନ୍ୟକୁ ଅନ୍ୟକୁ ମଇଳା ପକାଇବା ପାଇଁ ଦେବି ନାହିଁ। ମଇଳା ପକାଇବାକୁ ଦେବି ନାହିଁ। ଜୟ ମା କାଳୀ ଡୁଙ୍ଗରିଆନ। ଜୟ ମା କାଳୀ।